କଣ କହିଲ? ଜ୍ୟୋତିରଞ୍ଜନ ପାଢୀ। ଜ୍ୟୋତିରଞ୍ଜନ, ସୁନ୍ଦର ନାଁଟେ ନା। କୋଉ ସ୍କୁଲରେ ପଢ? ନିମଲା କନଭେଣ୍ଟ ସ୍କୁଲ। କୋଉ କ୍ଲାସରେ? ଷ୍ଟାଣ୍ଡାର୍ଡ 2B। ସ୍କୁଲକୁ ଗଲେ କେମିତି ଲାଗେ କହିଲ? ଭଲ ଲାଗେ। କେତେ ଭଲ ଲାଗେ? ବହୁତ ବଢିଆ ଲାଗେ। କଣ ପାଇଁ ଭଲ ଲାଗେ? ସାଙ୍ଗମାନଙ୍କ ସହିତ ମିଶିବା ପାଇଁ ସମସ୍ତଙ୍କୁ ଭଲ ଲାଗେ ନା। ସାଙ୍ଗମାନଙ୍କ ସହିତ କଣ କଣ କର କହିଲ? ଖେଳେ, ତାଙ୍କ ସାଙ୍ଗରେ ଟିଫିନ ଖାଏ ମିଶିକି। ସେୟାର କର ଟିଫିନ, ତମେ ତାଙ୍କୁ ଦିଅ, ସେମାନେ ତମକୁ ଦିଅନ୍ତି। କେତେ ମଜା ଲାଗେ କହିଲ? ବହୁତ ମଜା ଲାଗେ। ସବୁବେଳେ ସବୁ ଜିନିଷ ସେୟାର କରିବା, କାହିଁକିନା ଅନ୍ୟମାନଙ୍କୁ ଦେଇକିରି ବି ଖୁସି ଲାଗେ ନା। ସେଟା ଆମେ ଛୋଟ ବେଳୁ ଶିଖିଥାଉ ନା ସାଙ୍ଗମାନଙ୍କ ଠୁ ବି। ଆଚ୍ଛା, ଟିଚର ମାନଙ୍କୁ ତମକୁ କେମିତି ଲାଗେ? ଟିଚର ମାନେ ଭଲ ଅଛନ୍ତି। ଯେତେବେଳେ ଟିଚର ମାନେ ଟିକେ ଗାଳି କରନ୍ତି କେମିତି ଲାଗେ? ମୋତେ ତ ଗାଳି କରୁନାହାନ୍ତି। ତମେ ବହୁତ ଡିସିପ୍ଲିନ ଥିବ। ସୁନା ପିଲାମାନଙ୍କୁ କେହି ଗାଳି ଦିଅନ୍ତିନି ନା। କଣ କଣ ପଢା ହଉଛି କହିଲ ତମର? ମ୍ୟାଥ, ଲିଟରେଚର, ଇଭିଏସ, କମ୍ପ୍ୟୁଟର, ଲାଙ୍ଗୁଏଜ, ଜିକେ। ତମକୁ କୋଉଟା ବେଶୀ ଭଲ ଲାଗେ ପଢିବା ପାଇଁ? ଜିକେ, ଅଲ୍ ସବଜେକ୍ଟ। କିଏ ଅଲ୍ ସବଜେକ୍ଟ? ଆମର ନ୍ୟାସନାଲ ଏନିମଲ କୋଉଟା କହିଲ? ଟାଇଗର। ନ୍ୟାସନାଲ ପାର୍କ? ଇକୋ। ଆଚ୍ଛା, ଜାଣିଛ ତାହେଲେ। ଆମ ଜାତୀୟ ପତାକାରେ କେତେଟା ରଙ୍ଗ ଅଛି କହିଲ? ଥ୍ରୀ। କଣ କଣ? ସେଫ୍ରନ, ହ୍ୱାଇଟ, ଗ୍ରୀନ। ତମ ସ୍କୁଲରେ କଣ କଣ ସବୁ ଫଙ୍କସନ ହୁଏ? ଇଣ୍ଡିପେଣ୍ଡେନ୍ସ ଡେ, ରିପବ୍ଲିକ ଡେ। ଆଉ ତମ ସ୍କୁଲର ପରିବେଶ କେମିତି? ବହୁତ ଭଲ। ଗଛ ଲାଗିଛି? କଣ କଣ ସବୁ ଗଛ ଅଛି? ମ୍ୟାଙ୍ଗୋ, ଆପଲ, ଆଉ କେତେ କେତେ ଅଛି। ଗଛ ଥିଲେ କେମିତି ଲାଗେ କହିଲ? ବଢିଆ ଲାଗେ। ଗଛରୁ ଆମେ କଣ ପାଉ? ଅକ୍ସିଜେନ, ଆଉ ଫୁଡ ବି ପାଉ। ଆଉ ସେ କାଠରେ ଘର ବି ତିଆରି ହୁଏ, ତେଣୁ ଗଛରୁ ଆମେ ସବୁ କିଛି ପାଇଥାଉ ନା। ଆମ ଖାଇବା, ଶୋଇବା ପାଇଁ ଖଟ, ଘର, ସବୁ କିଛି ଆମେ ଗଛରୁ ପାଇଥାଉ। ତେଣୁ ଆମେ ସମସ୍ତେ କଣ କରିବା ଉଚିତ? ଗଛକୁ ଯତ୍ନ ନବା କଥା ଆମକୁ। ତମେ କେବେ ଗଛ ଲଗେଇଛ? ବଢିଆ କଥା। ଗଛ ଲଗେଇକି ଯତ୍ନ ନେଲେ ଭଲ ଲାଗେ ନା। ସେଥିରେ ଯେତେବେଳେ ଫୁଲଟେ ଫୁଟେ କି ଫଳଟେ ହୁଏ। କୋଉ ଗଛ ଲଗେଇଥିଲ କହିଲ? ବିନ୍ସ। ବିନ୍ସ, ବିନ୍ସରେ ଫୁଲ ଯେତେବେଳେ ହେଲା, ଫଳ ଯେତେବେଳେ ହେଲା ଦେଖିଛ? କେମିତି ଲାଗିଥିଲା ଯେତେବେଳେ ଫାଷ୍ଟ ଫୁଲଟା ଫୁଟିଥିଲା ଆଉ ଫଳ ବି ହେଇଥିଲା? ଭଲ ଲାଗିଥିଲା। ଏବେ ବି ଗଛ ଲଗେଇବ, ଛୋଟ ଜାଗାଟେ ଥିଲେ ବି କୁଣ୍ଡରେ ବି ଲଗେଇ ହବ। ସବୁବେଳେ କିଛି ଗଛ ଲଗେଇବ। ବାପା ମାମାଙ୍କ କଥା ମାନୁଛ? ଜେଜେବାପା ଜେଜେମା ଅଛନ୍ତି? ଜେଜେମା ଖାଲି ଅଛନ୍ତି। ତାଙ୍କ କଥା ମାନ, ହେଲେ ବହୁତ ସୁନା ପିଲା। ସମସ୍ତଙ୍କ କଥା ଆମେ ମାନିବା କଥା ନା। ଆଉ ତମକୁ କଣ କଣ ସବୁ ଭଲ ଲାଗେ? ଗୀତ, ଗପ, ଗିଟାର, ସ୍କେଟିଂ। ଆଉ କଣ ଖେଳିବାକୁ ଭଲ ଲାଗେ? ଫୁଟବଲ। ସାଙ୍ଗମାନଙ୍କ ସହିତ ଖେଳ? ଆଚ୍ଛା, ତମକୁ ଗପ କହି ଆସେ। ଗୋଟେ ଗପ କହିବ? କହିଲ, ମିଛ କହିବା ମହାପାପ, ସତ କହିଲେ ଜଗନ୍ନାଥ। ଗପର ନା ମିଛୁଆ ରାଡୁଆ। ଗୋଟେ ଗାଁରେ ରାଡୁଆ ବୋଲି ପିଲାଟିଏ ଥାଏ, ସିଏ ଗାଁ ଲୋକମାନଙ୍କର ଗାଈ ଚରେଇବାକୁ ନେଇଯାଏ। ସେ ଗାଈ ମାନଙ୍କୁ ନେଇକି ଘାସ ଚରେଇବା ପାଇଁ ଛାଡି ଦିଏ, ଆଉ ଗଛ ଉପରେ ବସି ନିଜ ବଇଁଶୀ ବଜାଏ। ଗୋଟେ ଦିନ ତାକୁ ମନ ଲାଗିଲା କି ସିଏ ଗାଁ ଲୋକମାନଙ୍କ ସାଙ୍ଗରେ ମଜା କରିବ। ସିଏ ଗାଁ ଲୋକମାନଙ୍କୁ କହିଲା କି ଦୌଡ଼ି ଆସ, ଦୌଡ଼ି ଆସ ଗାଁ ଲୋକମାନେ, ଗଡ଼ିଆ ଖାଇଗଲା ଗାଈ ମାନଙ୍କୁ, ଦୌଡ଼ି ଆସ। ଏମିତି କହି ଡାକିଲା ଯେ ସବୁ ଗାଁ ଲୋକମାନେ ଠେଙ୍ଗେ ବଡ଼ି ଧରି ଆସିଲେ, ଆଉ ଦେଖିଲେ କି ଗାଈ ମାନେ ଘାସ ଚରଉଛନ୍ତି, ଆଉ ରାଡୁଆ ଗଛ ଉପରେ ବସି ଠୋଟ ହୋଇ ହସୁଛି। ତାଙ୍କେ ରାଡିକୁ ପଳେଇଲେ ଘରକୁ। ତାପରେ ଦିନେ ସତକୁ ସତେ ଗଡ଼ିଆଟା ପଳା ଆସିଲା, ଆଉ ସବୁ ଗାଈ ମାନଙ୍କୁ ଖାଇଗଲା। ରାଡୁଆ ମିଛ କହିଲାରୁ ସବୁ ଗାଈ ମାନଙ୍କର ଜୀବନ ଗଲା, ଆଉ ସେ ଯେତେ ଡାକିଲା ଗାଁ ଲୋକମାନେ ଆସ ଆସ
वैज्ञानिक मान देखा कौन कहल चंद्रजान चंद्रजान थ्री जेते बेले आमरो साउथ पोल रे जाई की पहुंचिला
ତମକୁ କେମିତି ଲାଗିଲା କହିଲ? ବହୁତ ଖୁସି ଲାଗିଲା। ଆମ ଦେଶ ଚତୁର୍ଥ ଦେଶ ଯିଏ ଚନ୍ଦ୍ର ପୃଷ୍ଠକୁ ଯାଇପାରିଲା। ଚନ୍ଦ୍ର ପୃଷ୍ଠକୁ ଯିବାରେ ଚତୁର୍ଥ, କିନ୍ତୁ ସାଉଥ ପୋଲରେ ସେ ପ୍ରଥମ। ଆଜ୍ଞା। ତମ ସାଙ୍ଗମାନଙ୍କୁ କେତେ ଖୁସି ଲାଗିଲା? ଆମେ ସମସ୍ତେ ବହୁତ ଖୁସି ହେଲୁ ଆମ ଦେଶ ପହଞ୍ଚିଲା ବୋଲି। ଆଚ୍ଛା, ତମ ସାଙ୍ଗମାନେ ତମେ ସମସ୍ତେ ଦେଖୁଥିଲ ଚନ୍ଦ୍ରଯାନ ଗଲା ବେଳେ? ବହୁତ ଭଲ ଲାଗିଥିବ ସମସ୍ତଙ୍କୁ ନା? ଆଉ ଏଇ ଜିନିଷ ସବୁ ଆମେ ଦେଖିବା କଥା, ଯାହା ଆମ ଦେଶ ପାଇଁ ବିଶ୍ୱରେ ମାନ ଦେଇପାରିଛି ନା। ତାହେଲେ ତମେ ଏମିତି ପାଠ ପଢ ଆଉ ଗୋଟେ ଭଲ IPS ବା IAS ଅଫିସର ହେଇକିରି ଆମ ଦେଶର ନାଁ ରଖିବ। ଭାଇ ଏତେ ସୁନ୍ଦର ସୁନ୍ଦର କଥା କହିଲ, ବହୁତ ବହୁତ ଧନ୍ୟବାଦ। ନମସ୍କାର। ନମସ୍କାର। ପିଲା, ଇଏ ଥିଲେ ତୁମ ସାଥୀ ଜ୍ୟୋତିରଞ୍ଜନ ପାଢ଼ୀ। ସେ ପାଠ ପଢିବାକୁ ଭଲ ପାଆନ୍ତି, ତା ସହିତ ବାଦ୍ୟ ବି ବଜାନ୍ତି। ଏମିତି କିଛି ଛୋଟ ଛୋଟ ଅଭ୍ୟାସ ଆମ ସମସ୍ତଙ୍କର ରହିବା ଉଚିତ, ତାହେଲେ ମନ ଭଲ ରହିଥାଏ। ମନ ଭଲ ରହିଲେ ଦେହ ବି ଭଲ ରହେ, ଆଉ ଦେହ ଭଲ ରହିଲେ ଆମେ ସବୁ କାମ ଖୁସିରେ କରିପାରିବା ଆଉ ଖୁସିରେ ରହିପାରିବା। ଏବେ ଆସ ଗୀତଟିଏ ଶୁଣିବା।